ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଜିର ବିଷୟବସ୍ତୁ ଆଦି ପୁସ୍ତକ ଆଠ ପର୍ବ ଅଠର ପଦରୁ ଉଣେଇଶ ପଦ ପନ୍ଦର ପଦରୁ ସତର ପଦ ମଧ୍ୟରେ ପରମେଶ୍ୱର ଯାହା ଆଜ୍ଞା କଲେ ଅଠର ପଦରେ ନୋହ ତାହା ପାଳନ କରୁଅଛନ୍ତି ଅଠର ପଦରେ ଲେଖାହେଉଛି ନୋହ ନିଜର ସ୍ତ୍ରୀ ପୁତ୍ର ଓ ବୋହୂମାନଙ୍କୁ ନେଇ ଜାହାଜରୁ ବାହାର ହୋଇ ଆସିଲେ দ্বিতীয়র প্রত্যেক পশু সরিস রূপ যে জাহাজ মধ্যে লে সে সমস্ত বাহার হয়ে আসলে এখানে নহঙ্কর বাধ্যতাপূর্ণ জীবনক লক্ষ্য করত পরমেশ্বর নহঙ্কু এক জাহাজ নির্মাণ করা আদেশ দেলে নহ তাহা কলে পরমেশ্বর যেমি নির্মাণ করিয়া কহিলে ন ঠিক সেইপর কলে জাহাজ নির্মাণ কলে পরমেশ্বর আজ্ঞা কলে তুমি সমস্ত জাতির জন্তু মানুষ জোড়া যোড়া করে জাহাজের প্রবেশ করাও ନହ ତାହା ମଧ୍ୟ କଲେ ଏବଂ ପରିଶେଷରେ ପରମେଶ୍ୱର ଯେତେବେଳେ ବାହାରିବା ପାଇଁ କହିଲେ ନହ ସେତେବେଳେ ବାହାରିଲେ ଆପଣଙ୍କ ଏବଂ ମୋ ଜୀବନ ମଧ୍ୟ ଏହିପରି ହେବା ଆବଶ୍ୟକ ଅଟେ ଏକ ବାଧ୍ୟତାପୂର୍ଣ୍ଣ ଜୀବନ ପରମେଶ୍ୱର ଏହା ଚାହାନ୍ତି ଏକ ଏହା ଏକ ପରମେଶ୍ୱରଙ୍କର ବାଧ୍ୟତାପୂର୍ଣ୍ଣ ଜୀବନ ଆମକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଇଥାଏ ପରମେଶ୍ୱରଙ୍କ ବାକ୍ୟ ଅଧିକ ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ପୁଣିଥରେ ଦେଖାହେବ ଆଗାମୀ ଏପିସୋଡ଼୍ରେ ଧନ୍ୟବାଦ